ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଯାପିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ଅତିରିକ୍ତ ସଚିବ ପ୍ରମୋଦ କୁମାର ମଲ୍ଲିକ ସଭାପତି ପିଢ଼ି ଯାଜପୁର ସାଂସଦ ସନ୍ନିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ସୁନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ପରାମର୍ଶଦାତା ଅନିଲ କୁମାର ନାୟକ, ଶିକ୍ଷାବିତ୍ ଶଶିକାନ୍ତ ଦାସ, ସ୍ଥାନୀୟ ସମିତି ସଭ୍ୟ ସରେନ୍ଦ୍ର ସାମଲ, ପୁରାତନ ଛାତ୍ର ପରିଷଦ ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ, ସଞ୍ଜୀବ ସାମଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ରଚିତ ପ୍ରୀତି ଗୀତିର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୁରୀର ଗୋଟିଏ ପୁଅ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତି ସହାୟତା ମଧ୍ୟ ପ୍ରଦାନ କରିଥିଲେ। ନାରୀଗାଁ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବ୍ଲି ପାଳିତ ହେଉଛି ଏବଂ ଏଇଟା ବହୁତ ଖୁସିର କଥା ଯେ ବର୍ତ୍ତମାନ ଯେଉଁମାନେ ଟିଚର୍ ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି ତାଙ୍କ ସହିତ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ମୁଁ ଏଠି ଦେଖି ଖୁସି ହେଲି। 5T ମଧ୍ୟ ଏ ସ୍କୁଲକୁ ଉନ୍ନତି କରାଯାଇଛି। 5T ଅନ୍ତର୍ଗତ ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲି, ବାମବେଳୁ ସେତିକି ସୁବିଧା ନଥିଲା। ଯାହା ହଉ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ ଏବଂ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ଯୋଗୁଁ ଏହି ସ୍କୁଲଟି 5T ଅନ୍ତର୍ଗତ ହେଇଛି। ଏ ହାଇସ୍କୁଲର ଏକ ଉଚ୍ଚ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି। ଏ ହାଇସ୍କୁଲର ଛାତ୍ରମାନେ ଅତୀତରେ ଅନେକ ଉଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି, ସେମାନେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଅନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ମୁଁ ସେମାନଙ୍କୁ ଏତିକି ପରାମର୍ଶ ଦେବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ଅଧ୍ୟବସାୟ କରନ୍ତୁ, ନିଷ୍ଠା ସାଧନା ବଳରେ ସେମାନେ ନିଶ୍ଚୟ ପ୍ରଗତିର ଶୀର୍ଷ ସ୍ଥାନରେ ସେମାନେ ଉପନୀତ ହୋଇପାରିବେ। ଖୁସି ଲାଗୁଛି ଆମ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ ଏବଂ ଏକତା ଭାବ ସୃଷ୍ଟି ହେଇଛି ଏବଂ ଆମର ଏଇ ପିଲାମାନଙ୍କର ବନ୍ଧୁତ୍ୱ ଭାବ ଏକତା ଭାବକୁ ନେଇକି ଆମେ ଭବିଷ୍ୟତରେ ବହୁତ କିଛି କାର୍ଯ୍ୟ ଏଠି କରିବୁ। ଉତ୍ସାହ ସୃଷ୍ଟି ହେଇଛି ଏବଂ ଏଇଟା ମଧ୍ୟ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ, ଯାହାଫଳରେ ପିଲାମାନଙ୍କର ବହୁତ ଉନ୍ନତି ହେବ। ମୁଁ ଗୋପାଳ ନାୟକଙ୍କ ପୁତ୍ର ସରୋଜ ନାୟକ, ସେ ମଧ୍ୟ ଡିକ୍ଲାରେସନ କଲେ, ମାନେ ପ୍ରଥମକୁ 20,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ 15,000, ତୃତୀୟ ସ୍ଥାନ ଅଧିକାର କରିଥିଲେ 10,000। ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ।